ଆମେ ନାରୀ ତମ ଭଉଣୀ ପରି ଆମକୁ ଦିଅ ସମ୍ମାନ କାହିଁକି ନା ଲଜ୍ଜା ଯେ ନାରୀର ଭୂଷଣ। କଣ ଲଜ୍ଜା ଯେ ନାରୀର ଭୂଷଣ? ଭାଇ ଲଜ୍ଜା ନାରୀର ଭୂଷଣ ମାର୍କ କରିବେ କଥାଟାକୁ। ଆଚ୍ଛା ମ୍ୟାଡାମ, ଯଦି ଲଜ୍ଜା ନାରୀର ଭୂଷଣ ତେବେ କାହା ପାଇଁ ଧଣ୍ଡ ସାରଥୀ ଜେଲରେ ପାଉଛି କଷଣ? ମନକୁ ପାଇ ଆଉ ପାଇବା ବୋଲି କଥା ପରାଟା ନାଇଁ। ତମେ ଯୋଉ ଭଣ୍ଡ ସାରଥୀ କଥା କହିଲ ସେ କଣ ଆମେ ପାଇଁ କଷଣ ଆଉ ଗୁଲକୁଣ୍ଡା ଉଠଲେ ଖାଲିଟା ଦେଇ ଶୁଛ ତମର ମାନେ ଝିଅ ମାନଙ୍କୁ ଖରାପ କରୁଛ ତମେ। ଆଚ୍ଛା ହଉ ଠିକ ଅଛି। କଥା କହୁଛନ୍ତି ମାନେ ମାନେ ସେ ନିଜକୁ ନିଜ କଣ ଭାବୁଛନ୍ତି ସବୁବେଳେ ଆସିଲେ ନାରୀ ମାନଙ୍କୁ ଇଏ କଲେ। ଛାଡ଼ ସେ କଥା। ମୁଁ ତମ ଗୋଟେ କଥା ପଚାରିବି। ତମେ କଇଁଚି କାକୁଡି ଖାଇଛ? ଖାଇଛ? ସେଇଟା କେମିତି ଲାଗେ? ରାଇଟ୍। କଞ୍ଚି କାକୁଡି ଟା ପିତା ଲାଗେ। ସେଇଥିପାଇଁ କଇଁଚି କାକୁଡି ଚୋପା ବହର ଖାଇଲେ ଲାଗିବ ପିତା। ଏ ଯୋଉ ଫାଲତୁ ଦୋକାନ ପଛରେ ଏ ଯୋଉ କଣ କୁହାଯାଇ ପାରୁଛ? ଏମାନେ ଗୋଟାଏ କୁତ୍ତା। ଆଚ୍ଛା ଭାଇ, ଆମେ କୁତ୍ତା, ଆମେ କୁକୁର? ହଁ ମ୍ୟାଡାମ, ଯଦି ପୁଅ ମାନେ କୁକୁର ସମାନ କାହାକୁ ଦବ ତମେ ସ୍ୱାମୀର ଆସନ? କଣ କହିଲ? ସ୍ୱାମୀ କଥା କହୁଛ? ସିନ୍ଧୁକୁ ଭଲ ପାଏ ନାହିଁ ବୋଲି ମଜାଏ ଚିକେନ ଫେଦେଛି। ଆଚ୍ଛା, ସିନ୍ଧୁକୁ ଭଲ ପାଏ ନାହିଁ ବୋଲି ମଜାଏ ଚିକେନ ଫେଦେଛି। ଏଭଳିଆ ଫାଲତୁ ଟୋକାକୁ ମୁଁ ଲାଇକ୍ କରେ ନାହିଁ ବୋଲି ଏଯାକେ କୁଆଁରୀ ହେଇକି ରହିଛି। କଣଟା କୁଆଁରୀ ହେଇକି ରହିଛ ତମେ? ତ କାହାଣୀଟା ଏଠି କହିବି? ମୋ କାହାଣୀ କହିବି? ମ୍ୟାଡାମ, ଲକଡାଉନରେ ବାହାହେଲେ ତମେ ସଟଡାଉନରେ କଲ ଚଉଠି। କ୍ୱାରେଣ୍ଟାଇନ ଛୁଆ ଖେଳେଇଲ ଖେଳ କରୁଥିଲ କୋଉଠି? ମାନେ ଖେଳଟା କୋଉଠି କରୁଥିଲ? ଖେଳ କରୁଥିଲ ନା ତମେ ଆମ ଛୁଆକୁ ଖେଳଉଥିଲ? ଆମେ ଖେଳ କରୁଥିଲୁ। ଆଉ ମ୍ୟାଡାମ, ଲାଜ ଲାଗିଲା ମତେ। ଲାଜ ଲାଗିବ କାହିଁକି? ଯଦି ମୁଁ ଛୁଆ କଲି ତାହେଲେ ଖେଳିଲ ତମେ? ଆଚ୍ଛା, ମୁଁ ଛୁଆ କରୁଥିଲି ତମେ। ସେଇଥିପାଇଁ ଆଜ୍ଞା ସୁନ୍ଦରୀ ସ୍ତ୍ରୀଟେ ପାଖେ ବସିଥିବ ସତେ ବିଛୁଆତି ପତର। ଏ ଅଚିହ୍ନା ଯୁବତୀ କାଳି ଝିଅଙ୍କ ଠାରୁ ଆଙ୍କର ହଟୁ ନାହିଁ କେବେ। ଶୁଣ, କାଳି ଝିଅ ପ୍ରେମ ସତେ ମିଠା ପାନ। ପ୍ରେମତା ଖୋଜୁରୀ ପରି। ତେବେ ଏଇଭଳି ଝିଅକୁ ଭଲ ପାଇଲେ ଆମେ ଟୋକାଙ୍କୁ କରିବେ ଫାଇନାଲ ମାଇ ଛେଳି। ଆମେ ନୁହଁ, ଆମେ ହଉଛୁ ଖାଣ୍ଟି ଗୁଆ ଘିଅ। ଚାଖିବୁ ଚାଖିବରେ କଣ ଦେଖିବ? ଗୁଆ ଘିଅ, ସେ ଗୁଆ ଝିଅଟାକୁ ଚାଟନ୍ତି ତମେ ବି ଚାଖିବ। ସେଇଥିପାଇଁ ଆଜ୍ଞା ଦିନରେ ବୁଲନ୍ତି ସତିଆ ହେଇছে ରାତିରେ ପିଅନ୍ତି ମଦ। ବାର ଘରେ ବସି ସ୍ତ୍ରୀ ଅଣ୍ଡାରିବେ ଆଙ୍କ ଆଖିରେ ନଥିବ ନିଦ। ଆଜ୍ଞା, ଭସା ବାଦଲକୁ ଭରସା କରନି। ଆଜି ଅଛି କାଲି ଯିବ। এইଭଳି ଝିଅକୁ ଆଜ୍ଞା ଭଲ ପାଉଥିଲେ ଫାଇନାଲ ଆଜ୍ଞା ପର ଛୁଆ କାଖେଇବ।